ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ବିଗତ ଦିନମାନଙ୍କରେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରୁଥିଲେ। ଆପଣ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ଏବଂ ପ୍ରତ୍ୟେକ ଦିନ ଶହ ଶହ ସେବାୟତ ମହାପ୍ରଭୁଙ୍କୁ ସେବା ଯୋଗାଇଥାନ୍ତି। ବିନା ସେବକରେ ମହାପ୍ରଭୁଙ୍କର କୌଣସି ପୂଜା ଅର୍ଚ୍ଚନା ହୋଇପାରେନି ବା ମହାପ୍ରଭୁ ଅଚଳ ହୋଇପଡ଼ନ୍ତି ବୋଲି ମଧ୍ୟ ଆମେ କହିପାରିବା। ତେଣୁ ସେଇଥିପାଇଁ କୁହାଯାଏ, ମାଧବ ହେଉଛନ୍ତି ସେବକ ପ୍ରିୟ ଏବଂ ସେ ସେବକ ପ୍ରିୟ ମାଧବ। ତେଣୁ ଏଭଳି ପୂଜା ଅର୍ଚ୍ଚନାର ଶୈଳୀ କେବଳ ଶ୍ରୀକ୍ଷେତ୍ର ପୁରୀ ବା ଶ୍ରୀଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳେ। ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଦେବାଦେବୀ ଅଛନ୍ତି, ମନ୍ଦିର ଅଛି, କିନ୍ତୁ ଯେଉଁ ସେବା ପରମ୍ପରାର ଯେଉଁ ଶୈଳୀ ଏବଂ ଯେତିକି ସେବକ ପୁରୀରେ ଜଗନ୍ନାଥଙ୍କ ସହ ଜଡ଼ିତ, ଏଭଳି ମନ୍ଦିର ସାରା ବିଶ୍ୱରେ ବିରଳ। ତେଣୁ ଏହି ଶ୍ରୀମନ୍ଦିରର ସେବା ଏବଂ ସେବାୟତଙ୍କ ବିଷୟରେ ତଥ୍ୟ ପ୍ରଚାର କରିବା ପାଇଁ ଏବଂ ସେବାୟତମାନଙ୍କର ଭୂମିକା ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ସେବାୟତମାନଙ୍କ ସହ ଆଲୋଚନା କରିଛେ। ଆଜି ଏହି କ୍ରମରେ ଜଣେ ବଡ଼ୁ ସୁଆର ସେବା ଯାହା ଯେଉଁମାନେ କରିଥାନ୍ତି, ତାଙ୍କର ଯେ ନିଯୋଗର ସଭାପତି ରହିଛନ୍ତି ବିଶ୍ୱନାଥ ସାମନ୍ତରାୟ, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସେବା, ସେ କିଭଳି ମହାପ୍ରଭୁଙ୍କର ସେବା କରନ୍ତି ଏବଂ କ'ଣ କ'ଣ ସେବା ପଦ୍ଧତି ରହିଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଆପଣଙ୍କୁ, ବିଶ୍ୱନାଥ ବାବୁ। ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ସେବା କରିବାର ଯେଉଁ ସୁଯୋଗ ଆପଣଙ୍କୁ ମିଳିଛି, ଆପଣ ଯୁବକ ବେଳଠାରୁ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦୈନନ୍ଦିନର ସେବା ମଧ୍ୟ ଆପଣଙ୍କର ରହିଛି। କ'ଣ ଏ ସେବା ରହିଛି? ବଡ଼ୁ ସୁଆର ସେବା କ'ଣ? ଜୟ ଜଗନ୍ନାଥ। ଶ୍ୱେତଲିପିର 49 ନମ୍ବରରେ ବଡ଼ୁସୁଆର ସେବା ସମ୍ବନ୍ଧରେ ଉଲ୍ଲେଖ ଅଛି। ଏହି ସେବାୟତମାନେ ସୁଆର ଏବଂ ମହାସୁଆର ଜାତିର ସେବାୟତ। ବ୍ରତ ହେଲା ପରେ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ରୋଷଶାଳାକୁ ଯାଇ ଛେକ ଛୁଇଁ ମହାପ୍ରଭୁଙ୍କ ପାଖରେ ସ୍ନାନ ମଣ୍ଡପ ଉପରେ ବାଢ଼ିଲେ ସେ ସେବାୟତ ପରିଗଣିତ ହୁଅନ୍ତି। ବଡ଼ୁସୁଆର ସେବା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ତାର କାରଣ, ମହାପ୍ରଭୁଙ୍କର ଯେତେ ପ୍ରକାର କୋଠ ଭୋଗ ପ୍ରସ୍ତୁତ ହୁଏ ଏବଂ ତାହା ମହାପ୍ରଭୁଙ୍କ ପାଖରେ ନେଇକିରି ବିଭିନ୍ନ ବାଡ଼ରେ ବଢ଼ାଯାଏ, ସେଇ କାମ ହେଉଛି ବଡ଼ୁସୁଆର ମାନଙ୍କର। ବଡ଼ୁସୁଆର ସେବା ଦୁଇ ପ୍ରକାର। ଗୋଟେ ସେବା ହେଉଛି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କୋଠ ଭୋଗ ପ୍ରସ୍ତୁତ କରିବା, ଆଉ ଗୋଟେ ସେବା ହେଉଛି ମହାପ୍ରଭୁଙ୍କ ପାଖରେ ନେଇକିରି ତାକୁ ଭୋଗ ବାଢ଼ିବା। ଏଇ ଯେଉଁ ଭୋଗ ଏମାନେ ହେଉଛନ୍ତି ଟୋଟାଲ 8 ପ୍ରକାରର। ଆମ ସେବା ହେଉଛି 8 ପ୍ରକାରର ସେବାୟତ ମିଶିକିରି ବଡ଼ୁସୁଆର ସେବା। ଶ୍ରୀମନ୍ଦିରରେ ଯେଉଁ କୋଠଭୋଗ ରୋଷଶାଳା ଅଛି, ଦୈନିକ ଦିନ ମହାପ୍ରଭୁଙ୍କର ରୋଷ ହୋମ ପୂର୍ବରୁ ସମସ୍ତ ବଡ଼ୁସୁଆର ଉପସ୍ଥିତ ଥାଆନ୍ତି ଏବଂ ରୋଷ ହୋମ ହେବା ପରେ ପ୍ରଥମେ ସେ ରୋଷ ହୋମରୁ ପବିତ୍ର ଅଗ୍ନିକୁ ନେଇ ସିଏ ଚୁଲି ଲଗାଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବଡ଼ୁସୁଆର ସେବାର ପ୍ରଥମ ସେବା ହେଉଛି ଥାଳି ସୁଆର ସେବା। ଥାଳି ସୁଆର ହେଲେ ପ୍ରତ୍ୟେକ ଦିନ ହୋମ ହେବା ପରେ କୋଠଭୋଗ ଯୋଗାଣିଆ ଦେଇଥିବା ଚାଉଳ, ବଛା ଯାଇଥିବା ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ରୋଷ ପାଇକ ମାଧ୍ୟମ ତା ପାଖକୁ ଆସିଥାଏ। ସେ ରୋଷ ହୋମ ସରିଲା ପରେ ତାକୁ ଧୁଆଧୁଇ କରିକି ଚୁଲିରେ ବସେଇ ପ୍ରଥମେ ସେ ମହାପ୍ରଭୁଙ୍କ ପାଇଁକା ଯେତେ ପ୍ରକାର ଅନ୍ନ ଆଦି ହୁଏ, ସେ ରନ୍ଧନ କରନ୍ତି। ଯେମିତି ମହାପ୍ରଭୁଙ୍କର ଥାଳି ଖେଚେଡ଼ି ହେଲା କି ମହାପ୍ରଭୁଙ୍କର ଓରିଆ ଅନ୍ନ ହେଲା, ପଖାଳ ହେଲା, ଏସବୁ ଯେଉଁ ଯେଉଁ ଭୋଗରେ ଯାହା ଲାଗିବା କଥା, ସକାଳ ଧୂପଠୁ ଆରମ୍ଭ କରିକିରି ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଯେତେ ପ୍ରକାର ଅନ୍ନ, ପଖାଳ ସବୁ ଲାଗିଥାଏ, ତାକୁ ସେ ପ୍ରସ୍ତୁତ କରିଥାନ୍ତି। ଦ୍ୱିତୀୟ ସେବା ହେଲା ତୁଣ ସୁଆର ସେବା। ସିଏ ମଧ୍ୟ ଥାଳି ସୁଆର ପାଖରେ ଥିବା ଚୁଲିରେ ରନ୍ଧନ କରନ୍ତି। ସେ ମହାପ୍ରଭୁଙ୍କର ଯେଉଁ କାନିକା ଆମର, ତାକୁ ରାନ୍ଧନ୍ତି, କ୍ଷୀରି ରାନ୍ଧନ୍ତି ଏବଂ ତୁଣ, କାଞ୍ଜି, ଯେତେ ପ୍ରକାର ସବୁ ମୁଗ, ଶାଗ, ତାକୁ ସବୁ ରନ୍ଧନ କରନ୍ତି ଏବଂ ରନ୍ଧନ କରିକି ଯଥା ଆସନ ଉପରେ ସେଗୁଡ଼ାକ ସବୁ ରଖିଥାନ୍ତି। ଇଏ ହେଲା ଅନ୍ନ ସେବା। ତାକୁ ଛାଡ଼ିକିରି ଆମର ଯେଉଁ ଭୋଗ ଅଛି, ତା ଦୁଇ ପ୍ରକାର। ଗୋଟେ ହେଉଛି ପିଷ୍ଟକ, ଗୋଟେ ହେଉଛି ଅନ୍ନାଦି ବ୍ୟଞ୍ଜନାଦି। ଯେଉଁ ପିଷ୍ଟକ, ଏଇ ୟା ମଧ୍ୟ ଦୁଇ ପ୍ରକାର, ଗୋଟେ ଶଙ୍କୁଡ଼ି, ଗୋଟେ ହେଉଛି ନିଶଙ୍କୁଡ଼ି। ସେମିତି ଆମର ପିଠା ସୁଆର ଦୁଇ ପ୍ରକାର ଅଛନ୍ତି, ଜଣେ ଶଙ୍କୁଡ଼ି ପିଠା ସୁଆର, ଜଣେ ନିଶଙ୍କୁଡ଼ି ପିଠା ସୁଆର। ପିଠା ସୁଆର କହି, ପିଠା ସୁଆର ଯିଏ ବିରିର ସମସ୍ତ ପିଠା, ବିରି ଜାତୀୟ ସମସ୍ତ ପିଠା ପ୍ରସ୍ତୁତ କରିଥାନ୍ତି, ସିଏ ହେଲେ ପିଠା ସୁଆର। ସେ ଶଙ୍କୁଡ଼ି ପିଠା ସୁଆର ମାନେ ବିରି ହେଉଛି ଆମ ଶ୍ରୀମନ୍ଦିର ଭାଷାରେ ଶଙ୍କୁଡ଼ି, ଶ୍ରୀମନ୍ଦିର ତା ଶଙ୍କୁଡ଼ି ପଦବାଚ୍ୟ। ତେଣୁ ଯିଏ ପିଠା ସୁଆର ବିରି ଜାତୀୟ ଯେ ସମସ୍ତ ପ୍ରକାର ପିଠା ସିଏ ପ୍ରସ୍ତୁତ କରିଥାନ୍ତି, ସିଏ ହେଲେ ପିଠା ସୁଆର। ଆଉ ଜଣେ ହେଲେ ଚଣାପୁଆ, ଯିଏ ଚାଉଳ ଚୁନା, ଗହମ ଚୁନା ଇତ୍ୟାଦିରେ ସମସ୍ତ ପିଠା ପ୍ରସ୍ତୁତ କରିଥାନ୍ତି, ସେ ହେଲେ ଚଣାପୁଆ। ତାଙ୍କୁ ସହଯୋଗ କରିବା ପାଇଁକା ଗୋଟେ ବିଣ୍ଡୁଆ ସେବକ ଅଛନ୍ତି। ସେ ଯେତେ ପିଠାର ସବୁତକ ଯେଉଁ କଞ୍ଚା ଦ୍ରବ୍ୟ ତାକୁ ସେ ଏକାଠି କରିଥାନ୍ତି। ଯେମିତି ଚଣାପୁଆକୁ ଚଣା ମଡ଼େଇକି ଦିଅନ୍ତି, ଅଟା ମଡ଼େଇକି ଦିଅନ୍ତି ଗଜା ପାଇଁକା, ସେମିତି ବିଣ୍ଡୁଆ କ'ଣ କରନ୍ତି ନା ବିରି ମାରିକିରି ସୁଆରକୁ ଯୋଗାନ୍ତି ବିଭିନ୍ନ ପ୍ରକାର ପିଠା କରିବା ପାଇଁକା। ତେଣୁ ଏ ବିଣ୍ଡୁଆ, ଚଣାପୁଆ ଆଉ ପିଠା ସୁଆର। ତାକୁ ଛାଡ଼ି ଆଉ ଜଣେ ଅଛନ୍ତି ପାଗୁଆ। ତାଙ୍କର କାମ ହେଲା ଯେତେ ପ୍ରକାର ପିଠା ହେବ ସେ ତାକୁ ସବୁ ପାଗ ଦେବେ। ଯେମିତି ଲଡ଼ୁରେ ପାଗ ଦେବେ, ଝିଲ୍ଲିରେ ପାଗ ଦେବେ, ବୁନ୍ଦିଆରେ ପାଗ ଦେବେ, ଏବଂ ଯେଉଁ ଯେଉଁ ପିଠାର ପାଗର ଆବଶ୍ୟକତା ଅଛି ସିଏ ସେଇ ପାଗ କରିବେ। ଆଉ ଜଣେ ହେଲେ ଅମ୍ବାଲୁ ସୁଆର, ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଅମ୍ବାଲୁ ତିଆରି କରିଥାନ୍ତି। ଏହା ବାଦ ଜଣେ ଥାନ୍ତି ତୋଳାବୁଡ଼ୁ ସେବକ। ଯେତେ ପ୍ରକାର ପିଠା ହୁଏ ତାକୁ ସିଏ ମୁତୁମୂଳ କରି ଶ୍ରୀମ ଯେତେବେଳେ ଭୋଗ ଡାକି ଆସେ ସଲଟଣରେ ଯାଇକି ମହାପ୍ରଭୁଙ୍କ ପନ୍ତିରେ ତାକୁ ଯେଉଁ ପନ୍ତିରେ ଯାହା ଲାଗିବା କଥା ତାକୁ ବାଢ଼ିଥାନ୍ତି। ଏଇଭଳିଆ ଭାବରେ ମହାପ୍ରଭୁଙ୍କର 8 ପ୍ରକାର ବଡ଼ୁ ସୁଆର ସେବା ଦୈନିକ ହୋଇଥାଏ। ଆଉ ଏ ସେବା ଏଭଳିଆ ଭାବରେ ହେଇଥାଏ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଗନ୍ନାଥଙ୍କ ପାଖରେ ଯେଉଁମାନେ କେତେ ନିୟମ ନିଷ୍ଠାରେ ହେଇଥାଏ। ଯେଉଁ ମନେକର ଯେଉଁ ସୁଆର ପିଠା କଲା ସିଏ ତାକୁ ରଖିଦେବ, ବିଣ୍ଡୁଆ ତାକୁ ଗଣିବ, ଗଣିକି ଆମର ନିର୍ଦ୍ଦିଷ୍ଟ ପରିମାଣ ଅଛି। କାକେରା, ବଡ଼ କାକେରା 3ଟି ହେବ, ସାନ କାକେରା 12ଟି ହେବ, ବୁନ୍ଦିଆ ଗୋଟେ ସରା ହେବ, ସୁଆର ପିଠା 3ଟା ହେବ। ଇଏ ଯାହା ସବୁ ଅଛି ସେତିକି ପରିମାଣରେ ହେବ, ସେ ଗଣିକିରି ତାକୁ ରଖିବେ ବିଣ୍ଡୁଆ ଏବଂ ତାକୁ ନେଇକି ଯିବେ ତୋଳାବୁଡ଼ୁ। ଦେଖନ୍ତୁ, ଜଣେ ପ୍ରସ୍ତୁତି କଲା, ଜଣେ ରଖିଲା, ଜଣେ ଭିତରକୁ ନେଲା ମହାପ୍ରଭୁଙ୍କ ପାଖକୁ, ପନ୍ତିରେ ବାଢ଼ି ଦେଲା ପରେ ତା କାମ ବି ସରିଗଲା। ଏବଂ ଭୋଗ ସରିଲା ପରେ ମଧ୍ୟ ତାକୁ ସାଇତାବୁଡ଼ୁ ସେବକ ବାହାର କରିବ ଏବଂ ସିଏ ତା ଦେହରୁ ଯେଉଁ ପିଠାର ତାର ସନ୍ଦେହ ହେବ ସେ ପିଠାଟାକୁ ସିଏ ଛିଡ଼େଇକିରି ତା ଦେହରୁ ରଖିବ ସରାରେ ଏବଂ ସେ ତାକୁ ଚାଖିବ। ତାକୁ ସେଇ ଚାଖେଣା ବୁଡ଼ୁ ବୋଲି କହନ୍ତି। ସେ ପିଠାରେ ମାନେ କଞ୍ଚା ଅଛି କି ପୋଡ଼ା ଅଛି କି ଲୁଣ ପାଇଛି କି ଲୁଣ ପାଇନି, ଏବଂ ତାପରେ ସେ ରିପୋର୍ଟ। ଏଇଟା ଗୋଟେ କଥା ଯେଉଁ ଆପଣ କହିଲେ, ଯେଉଁ ଚାଖିବା କଥା କହିଲେ, ଯେତେବେଳେ ମହାପ୍ରଭୁଙ୍କର ଯୋଉ ଭୋଗ ବଢ଼ା ହେବା ପରେ, ଭୋଗ ହେଲା ପରେ ସେ ଚାଖନ୍ତି ନା ପୂର୍ବରୁ ଚାଖନ୍ତି? ନାଇଁ ନାଇଁ, ଏଇଟା ତ ଅମୁଣିଆ, ଆମେ ତ ବାଘ ପାଟି ବାନ୍ଧିକି ନେଇଥାଉ, ତାର ବାସ୍ନା ମଧ୍ୟ ନେଇପାରିବୁନି, ତେଣୁ ଖାଇବାର କୋଶ୍ଚିନ୍। ମହାପ୍ରଭୁଙ୍କର ଭୋଗ ସରିଲା ପରେ ସାଇତାବଡ଼ୁ ସେବକ ସମସ୍ତ ମାନେ ମହାପ୍ରସାଦ, ସେଇଟାକୁ ଆଉ ଭୋଗ କୁହାଯିବନି, ଭୋଗ ହେଇସାରିଲା ପରେ ସେଇଟା ମହାପ୍ରସାଦ ହେଇଗଲା। ସମସ୍ତ ମହାପ୍ରସାଦକୁ ସିଏ ବାହାରକୁ କାଢ଼ିଥାନ୍ତି ଏବଂ ତା ଦେହରୁ ପ୍ରତ୍ୟେକ ପିଠା ଦେହରୁ ସିଏ ଖଣ୍ଡେ ଖଣ୍ଡେ ବାହାର କରିଥାନ୍ତି ଏବଂ ସେଇ ପ୍ରତ୍ୟେକ ପିଠାକୁ ସିଏ ଚାଖନ୍ତି ଯେ ଏଇ ପିଠା ଠିକ୍ ଅଛି ନା ଭୁଲ ଅଛି, ବା ପୋଡ଼ି ଯାଇଛି କି କଞ୍ଚା ଅଛି କି ଲୁଣିଆ ଅଛି କି ଅଲୁଣିଆ ଅଛି, ସେ ଚାଖିକି ତାପରେ ମଧ୍ୟ ରିପୋର୍ଟ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ତଥ୍ୟ ବିଶ୍ୱନାଥ ବାବୁ ଦେଉଥିଲେ ଯେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ 56 ପ୍ରକାର ଭୋଗ ଲାଗି ହୁଏ ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ ତାର ଗୋଟେ ଲିମିଟ୍ ମଧ୍ୟ ରହିଛି, କ'ଣ ଭୋଗ ହେବ, କେତେ ଭୋଗ ହେବ, ତାର ଗୋଟେ ଲିମିଟ୍ ଅଛି। ଆପଣମାନେ ଜାଣିଥିବେ କୋଠ ଭୋଗ ଗୋଟେ ସମ୍ପୂର୍ଣ୍ଣ ଭାବେ ଅଲଗା ଭୋଗ ଏବଂ ସାଧାରଣ ଲୋକମାନେ ଯେଉଁ ମହାପ୍ରସାଦ ପାଆନ୍ତି ତାହା କୋଠ ଭୋଗ ନୁହେଁ ବୋଲି ଆମେ କହିପାରିବା, କାରଣ କୋଠ ଭୋଗ ଲିମିଟେଡ୍ ଏବଂ ତାହା ସତ୍ୟଲିପିରେ ମଧ୍ୟ ଉଲ୍ଲେଖ ରହିଛି କେଉଁ ଭୋଗରେ, କେଉଁ କୋଠ ଭୋଗରେ କ'ଣ ବଢ଼ାଯିବ, କେଉଁ କୋଠ ଭୋଗରେ କ'ଣ ଦିଆଯିବ। ଏବଂ ଏହା ସହିତ ଯେଉଁ ସୁଆରମାନେ ରହିଥାନ୍ତି ସେମାନେ ମଧ୍ୟ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ତାକୁ ବି ମହାପ୍ରସାଦ ଭୋଗ ହୁଏ। କୋଠ ଭୋଗ ପାଇଁ ସେପାରେଟ୍ ପୂଜା ସେମିତି କିଛି ନଥାଏ, କୋଠ ଭୋଗ ସହିତ ଅନ୍ୟ ଭୋଗ ସହିତ କୋଠ ଭୋଗ ମଧ୍ୟ ବଢ଼ାଯାଇଥାଏ ଏବଂ ସେଇ ଯେଉଁ ମହାପ୍ରସାଦ ମଧ୍ୟ ବ୍ୟବସାୟୀକରଣ ହୁଏ ବା ସେଇ ମହାପ୍ରସାଦକୁ ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଏ। ତା ଅର୍ଥ ନୁହେଁ ଯେ କୋଠ ଭୋଗକୁ ସାଧାରଣ ଲୋକ ଖାଆନ୍ତି ନାହିଁ, କୋଠ ଭୋଗ ମଧ୍ୟ ମନ୍ଦିରରେ ଆଭେଲେବୁଲ୍ ରହେ ଏବଂ ମହାପ୍ରଭୁଙ୍କର କୋଠ ଭୋଗ ମଧ୍ୟ ଭକ୍ତମାନେ ପାଇପାରନ୍ତି, କିନ୍ତୁ ସେ କୋଠ ଭୋଗ ବହୁତ ଲିମିଟେଡ୍ ଥାଏ। ତେଣୁ ତାକୁ ପାଇବା ପାଇଁ ଯେଉଁ ଆଶା ଭକ୍ତଙ୍କର ଥାଏ ସମସ୍ତଙ୍କର ପରିପୂରଣ ହୋଇନଥାଏ। ଆଉ ଗୋଟେ କଥା ବିଶ୍ୱନାଥ ଆମେ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ପ୍ରକାର ଆପଣ କହିଲେ ଯେଉଁ ସେବା 8 ପ୍ରକାରର ପ୍ରାୟ ଲୋକ ଏଥିରେ ଧରାବନ୍ଧା ହୋଇ ରହିଛନ୍ତି, ସୁଆର ଏବଂ ବଡ଼ ସୁଆର ୟାଙ୍କ ଭିତରେ କ'ଣ ବିଭେଦ ରହିଛି? ସେମାନେ କ'ଣ କରନ୍ତି, ଆପଣ ତାଠୁ ଏକ୍ସଟ୍ରା କ'ଣ କରନ୍ତି? ଶୁଣନ୍ତୁ, ସୁପକାର ହେଲେ ହିଁ ବଡୁ ସୁପକାର ହବ, ନହେଲେ ହେଇପାରିବ ନାହିଁ। ସେ ସୁଆର ହୁଅନ୍ତୁ, ମା ସୁଆର ହୁଅନ୍ତୁ, ସୁଆର ଯେତେବେଳେ ସେ ଛେକ ଛୁଇଁଲା ପରେ ବଡୁ ସୁଆର ହେଲା ଗୋଟେ ସେବା, ମହାପ୍ରଭୁଙ୍କ କୋଠ ଭୋଗ ସେବା। ତେଣୁ ଅନ୍ୟାନ୍ୟ ଯଦି ବଡୁ ସୁଆର ମାନେ କୌଣସି କାରଣବଶତଃ ସେବା କରି ନ ପାରନ୍ତି, ତାହେଲେ ଅନ୍ୟାନ୍ୟ ସୁପକାର ମାନେ ମଧ୍ୟ ଆସିକିରି ଏ ସେବା କରିପାରିବେ। ସତ୍ୟଲିପିରେ ଏହା ବର୍ଣ୍ଣନା ଅଛି। ଯେଉଁମାନେ ଭକ୍ତମାନଙ୍କ ପାଇଁକା ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି, ସେମାନେ ହେଲେ ମାନେ ସେଇ ସୁପକାର, ସେଇ ମହାସୁଆର ମାନେ ରନ୍ଧନ କରୁଛନ୍ତି। ଏବଂ ଜଗନ୍ନାଥଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଯେଉଁମାନଙ୍କର ପୂର୍ବ ବଂଶାନୁକ୍ରମିକ ଭାବେ ସେବା ଅଛି, ସେମାନେ କରି ଆସୁଛନ୍ତି, ସେମାନେ ହେଲେ ବଡୁ ସୁଆର। କିନ୍ତୁ ଦି ଜଣ ଭିତରେ କୌଣସି ପ୍ରଭେଦ ନାହିଁ, ଦି ଜଣ ଯାକ ସମାନ। କାରଣ ମହା ଆପଣ ଯେଉଁ କହିଲେ ଯେ କୋଠ ଭୋଗ ସହିତ ଅନ୍ୟ ଭୋଗ, ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ ତା ସମସ୍ତ ମହାପ୍ରସାଦ। କିନ୍ତୁ କୋଠ ଭୋଗଟା ଯେଉଁଟା ରଜା ଖଞ୍ଜିଥିଲେ, ଏବଂ ଆମେ ସ୍କନ୍ଦ ପୁରାଣ ଯଦି ପଢ଼ିବା, ସ୍କନ୍ଦ ପୁରାଣ ଅନୁଯାୟୀ ଯେଉଁ ଭୋଗର ତାଲିକା ଅଛି, ସେଇଟା ଯେଉଁ ପ୍ରସ୍ତୁତ କରାଯାଉଛି, ସେଇଟା ହେଲା କେବଳ କୋଠ ଭୋଗ। ଯେଉଁ ଭୋଗଟା ଯେ ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହା ହେଉଛି ଆମର ଓଡ଼ିଶାରେ ବିଭିନ୍ନ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କ ପାଇଁକା ପଠାଯାଇଥାଏ। କାହିଁକିନା ସମସ୍ତେ ଜଗନ୍ନାଥଙ୍କ ପ୍ରସାଦକୁ ଅନେଇକି ରହିଥାନ୍ତି, ଆମକୁ କେମିତି ମହାପ୍ରସାଦ ମିଳୁ। ଇନ୍ଦ୍ରାଦି ଦେବଗଣ ମଧ୍ୟ ଟିକେ ଆସିବାର ବି ବହୁତ ପ୍ରବାଦ ଲୋକ କଥା ମଧ୍ୟ ଅଛି। ତେଣୁ ଏହା ସମସ୍ତ ଦେବାଦେବୀ ମାନଙ୍କୁ ଯାଇଥାଏ। ଏବଂ ଯେଉଁ ଆମର 120 ପ୍ରକାର ସେବାୟତ ଦୈନିକ ମହାପ୍ରଭୁଙ୍କ ସେବା କରିଥାନ୍ତି, ତାଙ୍କୁ ସମ୍ମାନ ସ୍ୱରୂପ ଖେଇ ଭାବରେ ସେଇ କୋଠ ଭୋଗରୁ ହିଁ ଦିଆଯାଇଥାଏ। ଏହା ହିଁ ପ୍ରଭେଦ। ଆଉ ଜେନେରାଲ ଆମର ଯେଉଁ ସାଧାରଣ ଯେଉଁ ଆମର ଯେଉଁ ମହାପ୍ରସାଦ ହେଉଛି, ତାକୁ ମାନେ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ, ସେଟା ତ ବ୍ୟବସାୟ କୁହାଯାଇ ପାରିବ ନାହିଁ। ଲୋକମାନେ କେମିତି ମହାପ୍ରସାଦ, ଏଠି ହେଉଛି ପ୍ରସାଦରେ ମୁକ୍ତି, ସବୁଠି ଦର୍ଶନରେ ମୁକ୍ତି। ଏଠି ଗୋଟେ ଯଦି ମହାପ୍ରସାଦ ପାଇଲା ତାହା ମଧ୍ୟ ମୁକ୍ତି। ସେଇ ସକାଶେ ଆମର ଯେକୌଣସି ଓଡ଼ିଶାରେ କାର୍ଯ୍ୟ ହଉ, ପ୍ରଥମେ ଗୋଟେ ବ୍ରାହ୍ମଣ ଯେତେବେଳେ ତାଲିକା କରିଥାଏ, ଲେଖିଥାଏ ଶ୍ରୀ ମହାପ୍ରସାଦ। ମାନେ ଶ୍ରୀ ମହାପ୍ରସାଦ ମାନେ ଜଗନ୍ନାଥଙ୍କ ଉପସ୍ଥିତି। ତେଣୁ ମହାପ୍ରସାଦରେ ସାନ ବଡ଼ କୋଠ ଭୋଗ ଇଏ ନାହିଁ। କୋଠ ଭୋଗ ଯେହେତୁ ରଜା କରୁଥିଲେ, ସେ କୋଠ ଭୋଗ କୁହାଯାଉଥିଲା। ଆଉ ଗୋଟେ କଥା ଶ୍ରୋତାକୁ, ଯାହା ଆପଣ ଦର୍ଶକ ସୂଚନା ପାଉଥିଲେ ଯେ କୋଠ ଭୋଗ ସାରା ବିଶ୍ୱରେ ଯେଉଁ 33 କୋଟି ଦେବାଦେବୀ ରହିଛନ୍ତି, ମହାପ୍ରଭୁଙ୍କର ସତ୍ୟଲିପି ଅନୁସାରେ ରଜାରାଜୁଡ଼ା ଅମଳରୁ ଯେତେବେଳେ ମହାପ୍ରଭୁ ଏଠି ସ୍ଥାପିତ ହେଲେ, ସେଇ ଅମଳରୁ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ଏହାର ପ୍ରସାଦ ତାଙ୍କୁ ଉତ୍ସର୍ଗ କରାଯାଏ ବା ସମର୍ପଣ କରାଯାଏ। এই ପରମ୍ପରା ଆମେ ବିଭିନ୍ନ ଜିଲ୍ଲାରେ ଦେଖିଛେ ଏବଂ ଆମ ପୁରୀରେ ମଧ୍ୟ ଆମେ ବିଭିନ୍ନ ଦେବାଦେବୀ ରହିଛନ୍ତି। ଦକ୍ଷିଣକାଳୀ କଥା କୁହନ୍ତୁ, ଶ୍ୟାମାକାଳୀ କଥା କୁହନ୍ତୁ, ମହାବୀର କଥା କୁହନ୍ତୁ, ବିଭିନ୍ନ ଯେଉଁ ଦେବାଦେବୀ ରହିଛନ୍ତି ତାଙ୍କ ପାଖକୁ ମଧ୍ୟ କିଛି ଲୋକ ନିର୍ଦ୍ଦିଷ୍ଟ ଭାବରେ ରହିଥାନ୍ତି। ସେମାନେ ମହାପ୍ରଭୁଙ୍କର ଏହି ମହାପ୍ରସାଦକୁ ନେଇ ସମର୍ପଣ କରିଥାନ୍ତି। ଏହା ପ୍ରତ୍ୟେକ ଦିନ ଦୈନନ୍ଦିନର କାର୍ଯ୍ୟ ରହିଛି। ତେଣୁ ଆମେ ଆଉ ଗୋଟେ କଥା ଜାଣିବା, ଆପଣ ଯେହେତୁ ମହାପ୍ରଭୁଙ୍କର ମାଆଙ୍କ ଭଳି, ମହାପ୍ରଭୁଙ୍କ ସ୍ତ୍ରୀଙ୍କ ଭଳି ଆପଣ ତାଙ୍କୁ ରୋଷେଇ କରି ପ୍ରତ୍ୟେକ ଦିନ ଦିଅନ୍ତି ଏବଂ ଆପଣ ତାଙ୍କ ପାଖରେ ଉତ୍ସର୍ଗୀକୃତ ଭାବରେ ଦିନ ତମାମ ଆପଣ ସେଠି ରୁହନ୍ତି ଏବଂ ଏଇ ଯେଉଁ ଖାଦ୍ୟ ଦେବା ପରସିବା ପରେ ତାକୁ ଲୋକଙ୍କୁ, ସାଧାରଣ ଲୋକଙ୍କ ପାଖରେ ମହାପ୍ରସାଦ ମଧ୍ୟ ପହଞ୍ଚାନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କର ଯେଉଁ ଯେମିତି ଆପଣଙ୍କର ଚଳନୀ କଥା କୁହନ୍ତୁ, ଆପଣଙ୍କ ପରିବାର କଥା କୁହନ୍ତୁ, ଆପଣ ସେବା ଶୁଶ୍ରୂଷା ମହାପ୍ରଭୁ କରୁଛନ୍ତି, ଖାଇବା ଯୋଗାଉଛନ୍ତି, ଏଥିପାଇଁ ତାଙ୍କର କ'ଣ ବ୍ୟବସ୍ଥା ରହିଛି, ସେ ଆପଣଙ୍କୁ କ'ଣ ସହଯୋଗ କରନ୍ତି? ଦେଖନ୍ତୁ, ଆମେ ଯେତେବେଳେ ଜଗନ୍ନାଥଙ୍କର ସେବାରେ ନିଯୁକ୍ତି ହେଇଥିଲୁ, ସେତେବେଳେ ଆମେ ମହାପ୍ରଭୁଙ୍କର ଖେଇଟା ହିଁ ଆମର ମଜୁରୀ ଥିଲା। ତାକୁ ହିଁ ସମ୍ମାନ ସ୍ୱରୂପରେ ଆମକୁ ମିଳୁଥିଲା, ତା ଦେହରେ ଆମ ପରିବାର ଚଳୁଥିଲା। ଏବଂ ସେତେବେଳେ ରଜାମାନେ ଆମକୁ ଜମି ବାଡ଼ି ଖଞ୍ଜା କରିଥିଲେ, ଯେଉଁ ଜମିର ଯେଉଁ ଆୟ ହେବ ସେଇ ଆୟରେ ଆମେ ଚଳିବୁ। ଜଗନ୍ନାଥଙ୍କ ମନ୍ଦିର ଉପରେ ଆମର କୌଣସି ନାହିଁ। ଆମେ ସେବା କରୁଛୁ, ଆମର ମାନେ ଭାଗ୍ୟ ଯେ ଭଗବାନ ଆମକୁ ସେବକ କୂଳରେ ଜନ୍ମ ଦେଇଛନ୍ତି ଏବଂ ତାଙ୍କର ମହାପ୍ରସାଦ ଆମକୁ ସୁଲଭ ଭାବରେ ମିଳୁଛି। କିନ୍ତୁ ବର୍ତ୍ତମାନ ତ ସବୁ ଜମି ସବୁ ଉଚ୍ଛେଦ ହେଇଯାଇଛି ଏବଂ ଏବେ ଯେଉଁ ସରକାର ଅଛନ୍ତି, ସେ ଆଗରୁ ଏତେ କିଛି ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସରକାର ପରିଚାଳନା କମିଟି ମାଧ୍ୟମରେ ସେବାୟତମାନଙ୍କ ବହୁବିଧ ଉନ୍ନତି କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେମିତି ପ୍ରତ୍ୟେକ ସେବାୟତଙ୍କର ସ୍ୱାସ୍ଥ୍ୟ ବୀମା କରାଯାଇଛି, ଯେଉଁଟାକି ସବୁଠୁ ଗୋଟେ ବଡ଼ ଉପଲବ୍ଧି। ଏବଂ ସେବାୟତମାନଙ୍କୁ ଯେଉଁ ପାଳି ବଦଳରେ କିଛି ପୁରସ୍କାର ମଧ୍ୟ ଦିଆଯାଉଛି, ଯେଉଁଟାକି ମାନେ ଚଳନୀୟ, ଏମିତି ନୁହେଁ ଯେ ଅଚଳନୀୟ, ଭଲ ପୁରସ୍କାର ମଧ୍ୟ ଦିଆଯାଉଛି। ଏବଂ ତାଙ୍କର ଏଇନେ କୋଭିଡ଼ ହେଲା, ସେଇ ସମୟରେ ବିଭିନ୍ନ ଚାଉଳ ଡାଲି ଇତ୍ୟାଦି ବିଭିନ୍ନ ସହଯୋଗ ମଧ୍ୟ କରାଯାଉଛି। ସରକାରଙ୍କର ବହୁତ ସହଯୋଗ ଏବେ ସେବାୟତମାନଙ୍କ ପ୍ରତି ଅଛି, ଯେଉଁଟାକି ସେବାୟତ ମାନଙ୍କୁ ବହୁତ ଉତ୍ସାହିତ କରୁଛି ଆଗକୁ ସେବା କରିବା ପାଇଁକା, ଯେଉଁଟାକି ମଝିରେ ପୁରା ବନ୍ଦ ହେଇଯାଇଥିଲା ଯେ କେବଳ ସେବା କରିବା ଲୋକଙ୍କ ଉପରେ ନିର୍ଭର କରୁଥିଲେ, ଲୋକଙ୍କଠୁ ଜବରଦସ୍ତି ପଇସା ମାଗୁଥିଲେ, ଲୋକମାନେ ତାର୍ଚ୍ଛନା କରୁଥିଲେ, ଭର୍ତ୍ସନା କରୁଥିଲେ, ଯେ ମାନେ ସମାଜରେ ଗୋଟେ ନିନ୍ଦିତ ଭାବରେ ସେବାୟତ ମାନେ ରହିଥିଲେ। କିନ୍ତୁ ଯେତେବେଳେ ସରକାରଙ୍କର ସାହାଯ୍ୟ ଆସିଲା ସେତେବେଳେ ଆସ୍ତେ ଆସ୍ତେ ଦେଖନ୍ତୁ ସେଗୁଡ଼ା ପ୍ରାୟ ବନ୍ଦ ହେଇଯାଇଛି ଏବଂ ଲୋକମାନେ ବର୍ତ୍ତମାନ ପ୍ରାୟତଃ ସମସ୍ତେ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯାହା ସାମନ୍ତର ବାବୁ କହୁଥିଲେ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସଂସ୍କାର ଚାଲିଛି, ସେମିତି ସେବାୟତ କୁଳର ସଂସ୍କାର ମଧ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ଏବଂ ତାଙ୍କ ପରିବାରର ଉନ୍ନତି ପାଇଁ, ତାଙ୍କର ଚଳଣି ବଢ଼ିବା ପାଇଁ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମନ ରହିଛି ମହାପ୍ରଭୁଙ୍କ ସେବା କରିବା, ତାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି ଏବଂ ଶୃଙ୍ଖଳିତ ସେବାୟତ କିଭଳି ହେବେ ସେଥିପାଇଁ ମଧ୍ୟ ବିଭିନ୍ନ ଯୋଜନା କରାଯାଇଛି। ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ପାଇଁ ସେବାୟତ ଯାଉଛନ୍ତି ଏବଂ ପୁରସ୍କାର ରାଶି ମଧ୍ୟ ବଢ଼େଇ ଦିଆଯାଇଛି, ଯାହାଦ୍ୱାରା କି ଯେଉଁ ସେବାୟତ ମାନେ ବିଗତ ଦିନରେ ଯେଉଁଭଳି ଯେଉଁ ବଦନାମ ଦେଖିବାକୁ ମିଳୁଥିଲା ସାରା ଭାରତ ବର୍ଷରେ, ଅନ୍ୟମାନେ ପର୍ଯ୍ୟଟକମାନେ ତାଙ୍କୁ ସେବାୟତମାନଙ୍କୁ ଅଲଗା ପ୍ରକାର କହୁଥିଲେ, ଏବେ ଧୀରେ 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 ତାହା କମିବାରେ ଲାଗିଛି। କାରଣ ସରକାରଙ୍କର ଏଇ ଯେଉଁ ଦୃଷ୍ଟି ପଡ଼ିଛି ଶ୍ରୀମନ୍ଦିର ସେବାୟତଙ୍କର ଉନ୍ନତି, ତାଙ୍କ ପାଇଁ ସ୍କୁଲ ପାଠପଢ଼ା କଥା କୁହନ୍ତୁ, ଯାହା ବିଶ୍ୱନାଥ ବାବୁ କହୁଥିଲେ କୋଭିଡ ସମୟରେ ବିଭିନ୍ନ ସାହାଯ୍ୟ କଥା କୁହନ୍ତୁ, ତାଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ ଯାହା କଥା କୁହନ୍ତୁ ବା ଇନ୍ସୁରାନ୍ସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଚେଷ୍ଟିତ ଅଛନ୍ତି ସେବାୟତମାନଙ୍କର ଉନ୍ନତି ପାଇଁ। ତେଣୁ ବିଶ୍ୱନାଥ ବାବୁଙ୍କ ସହିତ ଆମେ ଆଲୋଚନା କରିବା ଫଳରେ ଆମେ ଗୋଟେ କଥା ଆମେ ନିଶ୍ଚିତ ଭାବରେ ଜାଣିବା, ମହାପ୍ରଭୁ ଯେଉଁଭଳି ଭାବରେ ଦୈନନ୍ଦିନ ଯେଉଁ ଚର୍ଚ୍ଚା ମହାପ୍ରଭୁଙ୍କର ହୁଏ ସେଥିରେ ସୁଆର ବା ବଡ଼ ସୁଆର ମାନଙ୍କର ଭୂମିକା ପ୍ରମୁଖ ଭୂମିକା ଅଟେ। କାରଣ ସୂର୍ଯ୍ୟ ହୋମଙ୍କର ପ୍ରଥମ ଅଗ୍ନି ସେ ସୂର୍ଯ୍ୟ, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ ବା ସୂର୍ଯ୍ୟ ହୋମ ହୁଏ, ସେଇ ହୋମରୁ ପ୍ରଥମ ଅଗ୍ନି ସେ ନିଅନ୍ତି ଏବଂ ଅଗ୍ନି ସ୍ଥାପନା କରନ୍ତି, ଯାହାଫଳରେ ଚୁଲି ଲାଗେ ଏବଂ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ ତାପରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହୁଏ। ଆପଣ ଜାଣିଛନ୍ତି ମହାପ୍ରଭୁ ଏଠି ଯେଉଁ ଯାହା କଥା କହୁଥିଲେ, ଏଠି ଦର୍ଶନ ଠାରୁ ମହାପ୍ରସାଦ ସେବା ବା ମହାପ୍ରସାଦ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭକ୍ତମାନେ ସବୁବେଳେ ପ୍ରତ୍ୟେକ ଦିନ ଚାହିଁ ରହନ୍ତି ଶ୍ରୀମନ୍ଦିର ଆସିବେ ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ପାଇବେ। ଏହି ମହାପ୍ରସାଦ ପ୍ରସ୍ତୁତିରେ ବଡ଼ ସୁଆରଙ୍କର ଭୂମିକା ପ୍ରମୁଖ ଭୂମିକା ଅଟେ। ତେଣୁ ଆମେ ଆଶା କରିବା ଯେ ଆପଣ ଆଜି ଏହି ଅଧ୍ୟାୟରେ ବିଭିନ୍ନ ଯେଉଁ ସେବାୟତଙ୍କ ବିଷୟରେ ଆଲୋଚନା କରାଯାଉଛି, ବଡ଼ ସୁଆର ସେବା ବିଷୟରେ ଆପଣ ସମ୍ୟକ ଧାରଣା ପାଇଥିବେ ଏବଂ ଏଇ ସେବାୟତ କୂଳରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ନିଜକୁ ଗର୍ବ ଅନୁଭବ କରନ୍ତି, କାରଣ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ରୋଷେଇ କରି ନିଜ ହାତରେ ତାଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ପରସିଥାନ୍ତି ଏମାନେ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। କଳା ଠାକୁର।